Hello guys, welcome to my mini vlog। ଆଜି ଦେଖିପାରୁଥିବେ, ସକାଳୁ ମୋ ନାନୀ ବସିଗଲାଣି ପରିବା କାଟିବା ପାଇଁ। ତାପରେ ମୁଁ ସେଥିମଧ୍ୟରେ ଗାଧେଇକି ଚାଲି ଆସିଲି। ତାପରେ ଏବେ ଚାଲିଲି ମୁଁ ଠାକୁର ପୂଜା କରିବା ପାଇଁ। ଏବେ ଫର୍ଷ୍ଟ ମୁଁ ସବୁ ଠାକୁରଙ୍କ ଉପରେ ଫୁଲ ଦେଇଦେଲି। ସବୁ ଠାକୁରଙ୍କ ଉପରେ ଫୁଲ ଦେଲା ପରେ ଏବେ ଚାଲିଲି ମୁଁ ତୁଳସୀ ଗଛରେ ପାଣି ଦେବା ପାଇଁ। ଯେହେତୁ ଆମେ ବାହାରେ ରହୁଛୁ, ଆମର ଚଉରା ନାହିଁ, ଏମିତି ଗୋଟେ କୁଣ୍ଡରେ ତୁଳସୀ ଲଗେଇ ସେଥିରେ ଟିକେ ପାଣି ଦେଇଦେଲି। ତାପରେ ସବୁ ଠାକୁରଙ୍କ ଉପରେ ଚନ୍ଦନ ଦେଇଦେଲି। ଏବେ ମୁଁ ଟିକେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ତାପରେ ପଢ଼ିଲି ଟିକେ ହନୁମାନ ଚାଳିଶା। ସେଠୁ ଆସିଲା ପରେ ଟିକେ ଏବେ ଭାତ ବସାଇ ଦେଇଥିଲି। ଭଜା ତା ଭିତରେ ଅଲରେଡ଼ି ହେଇଯାଇଥିଲା ଆଉ ତା ମଧ୍ୟରେ ଡାଲମା ବି ହେଇଯାଇଥିଲା। ଏବେ ସବୁ ରୋଷେଇ ସରିଲା ପରେ ଆମେ ସବୁ ବାଢ଼ି ଆଣିଲୁ, ଏକା ସାଙ୍ଗରେ ଖାଇଦେଲୁ। ତାପରେ ଆମେ ରେଷ୍ଟ ନେଇନଥିଲୁ। ତାପରେ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଥିଲା। ମୋ ଭଉଣୀ ଏଠି ସନ୍ଧ୍ୟା ଦେଇଦେଲା। ତାପରେ ଚାଲିଲା ତା'ର କିଛି ସ୍ନାକ୍ସ ଖାଇବା ପାଇଁ। ସିଏ ତା'ର ସ୍ନାକ୍ସରେ ଗାର୍ଲିକ୍ ବ୍ରେଡ଼୍ ବନେଇଥିଲା, ତା'ର ହୋମ୍ ମେଡ଼୍ ଗାର୍ଲିକ୍ ବ୍ରେଡ଼୍ ବନେଇଥିଲା। ଦେଖନ୍ତୁ, କିଛି ବଟର୍ ନେଇଯାଇଥିଲା, କିଛି ଚିଲି ଫ୍ଲେକ୍ସ, ଅରେଗାନୋ ଦେଇକି ତାକୁ ସବୁ ବ୍ରେଡ଼୍ରେ ଲଗେଇ ଦେଇଥିଲା। ତା ଉପରେ କିଛି ଚିଜ୍ ଦେଇକି, ତାପରେ ଗୋଟେ ତାୱା ବସେଇ ସେଥିରେ ଟିକେ ବଟର୍ ଦେଇ ତାକୁ ଟିକେ ସେକି ଦେଇଥିଲା। ସେଇ ମଧ୍ୟରେ ମୁଁ ମୋର ଗୋଟେ ମକା ସିଝିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ସେ ତା'ର ଗାର୍ଲିକ୍ ବ୍ରେଡ଼୍କୁ ସେକିବା ପାଇଁ ରଖିଦେଲା ଏବଂ ମୁଁ ମୋର ମକା ଗୋଟେ ସିଝିବା ପାଇଁ ରଖିଦେଲି। ତାପରେ ତାକୁ ଖାଇଦେଇକି ଆମେ ଟିକେ ଗଲୁ ବାହାରକୁ, କାରଣ ମୋ ନାନୀଙ୍କର ଦେହ ଭଲ ନଥିଲା, ତାଙ୍କୁ ଜ୍ୱର ହେଇଥିଲା। ମେଡ଼ିସିନ ଆଣିବା ପାଇଁ ଆମେ ଟିକେ ଦୋକାନ ଯାଇଥିଲୁ। ଦେଖନ୍ତୁ, ଏବେ ମେଡ଼ିସିନ ଦୋକାନରେ ଆମେ ପହଞ୍ଚିଗଲୁ। ତାଙ୍କୁ କିଛି ମେଡ଼ିସିନ ଦେବା ପାଇଁ ମୁଁ କହିଲି। ସେ ଏବେ ମୋତେ ମେଡ଼ିସିନ ଦେଇଦେଲେ। ମେଡ଼ିସିନ ନେଇକି ଏବେ ଆମେ ରୁମ୍କୁ ଚାଲିଲୁ। ତା ଭିତରେ ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖନ୍ତୁ। ଦେଖନ୍ତୁ, ଏ ଗୋଟେ ପାଗଳ, ଏତେ ବଡ଼ IPL lover, CSK fan, ରାସ୍ତାରେ ଚାଲୁ ଚାଲୁ ବି ମ୍ୟାଚ୍ ଦେଖିବା ତା'ର ବନ୍ଦ ହେଉନି। ଦେଖିପାରୁଥିବେ, ରାସ୍ତାରେ ବି ଆସୁଛି, ତା'ର ମ୍ୟାଚ୍ ଦେଖୁଛି। ତାପରେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତାପରେ ଫ୍ରିଜ୍ ଖୋଲି ଦେଖେ ତ କିଛି କ୍ୟାପ୍ସିକମ୍ ଓ ଗାଜର ଥିଲା। ତାକୁ ଟିକେ ମୁଁ କାଟିଦେଲି। ତା ମଧ୍ୟରେ ଟିକେ ମୁଁ ସୋୟାବିନ୍କି ବି ସିଝେଇଦେଲି। ଗୋଟେ କଢ଼ାରେ କିଛିଟା ସିମେଇ ପକାଇ ତାକୁ ମୁଁ ଭାଜି ନେଇଥିଲି। ସିମେଇକି ସବୁ ଭାଜି ଦେଇକି ବାହାରକୁ କାଢ଼ିଦେଲି। ସେଥିମଧ୍ୟରେ ଟିକେ ତେଲ ପକାଇକି ସୋୟାବିନ୍ ଯେତିକି ସିଝେଇକି ରଖିଥିଲି, ତାକୁ ଟିକେ ଭାଜିଦେଲି। ତାପରେ ଗୋଟେ କଢ଼ାରେ ମୁଁ କିଛି ଜିରା, କଞ୍ଚା ଲଙ୍କା, କାଟିଥିବା ଗାଜର, କ୍ୟାପ୍ସିକମ୍ ଏବଂ ସିଝେଇକି ରଖିଥିବା କିଛି ମକାକୁ ଦେଇ ଅଳ୍ପ କିଛି ଟାଇମ୍ ପାଇଁ ଭାଜିଦେଲି। ସେଇଟା ଭାଜି ହେଇଗଲା ପରେ ସେଥିମଧ୍ୟରେ ମୁଁ ପକାଇଦେଲି ଭାଜିକି ରଖିଥିବା ମୋର ସିମେଇକୁ। କିଛି ଟାଇମ୍ ଭାଜିଲା ପରେ ତା ମଧ୍ୟରେ ଅଳ୍ପ କିଛି ପାଣି ଦେଇକି ତାକୁ କିଛି ଟାଇମ୍ ଢାଙ୍କୁଡ଼ିକି ରଖିଦେଇଥିଲି। ଦେଖନ୍ତୁ, ଏବେ ମୋର ହେଇଗଲା ସିମେଇ ଉପମା। ତାପରେ ତାକୁ ବାଢ଼ି ଆଣିଥିଲି। ଯେହେତୁ ମୋ ନାନୀଙ୍କର ଦେହ ଭଲ ନଥିଲା, ସେଥିପାଇଁ ସିଏ ଚୁଡ଼ା ଖାଇଲା, ମୋ ସାନ ଭଉଣୀ ଭାତ ଖାଇଲା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।